ଆପଣମାନେ ସୁଜି କାକରା, ମଇଦା କାକରା, ଏସବୁ କାକରା ଖାଇଥିବେ, ବଟ୍ ମାଣ୍ଡିଆ କାକରା ବହୁତ କମ୍ ଖାଇଥିବେ। ମାଣ୍ଡିଆ କାକରା ଦେହ ପାଇଁ ବହୁତ ହି ହିତକର। ତ ସେଥିପାଇଁ ଚାଲନ୍ତୁ ଦେଖିବା ମାଣ୍ଡିଆ କାକରାର। ମାଣ୍ଡିଆର ଜନ୍ତୁଣି ବନାଇବା ପାଇଁ 2 ତାଟିଆ ପାଣି ଆଉ 1 ତାଟିଆ ମାଣ୍ଡିଆ ୟୁଜ୍ କରିଥିଲି। ସେଥିରେ କିଛି ଗୁଆ ଘିଅ ୟୁଜ୍ କରିଥିଲି ଆଉ ଗୁଜୁରାତି ଗୁଣ୍ଡ ଆଉ ଟେଷ୍ଟ ବାଲାନ୍ସ କରିବା ପାଇଁ ଲୁଣ ଆଉ ଚିନି ମୁଁ ଆଡ଼୍ କରିଦେଇଥିଲି। ତ ଆପଣ ମାଣ୍ଡିଆକୁ ଦଳିକି ଦେଖିବେ, ଯେମିତି ହାତରେ ନ ଲାଗିବ, ସେଇ ଟେକ୍ସଚରକୁ ଆପଣ ଆଣିବେ। ଆଣି ସାରିଲା ପରେ ହାତରେ ମୁଁ ଟିକେ କିଛି ଗୁଆ ଘିଅ ଲଗାଇ ଗୋଟି ଗୋଟି କରି ମାଣ୍ଡିଆ କାକରା ପ୍ରସ୍ତୁତ କରିଦେଇଥିଲି ପୁର ଦେଇକି। ତାପରେ କଡ଼େଇରେ କିଛି ତେଲ ନେଇଯିବେ, ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ ଆଉ ତାପରେ ବନେଇକି ରଖିଥିବା ଗୋଟେ ଗୋଟେ ମାଣ୍ଡିଆ କାକରାକୁ ମୁଁ ଏମିତି ଛାଡ଼ି ଦେଇଥିଲି। ତାପରେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଧୀରେ ଧୀରେ ତାକୁ ଛାଣିବେ। ଛାଣି ସାରିଲା ପରେ ଏଠି ମୋର ବହୁତ ସାରା ମାଣ୍ଡିଆ କାକରା ପ୍ରସ୍ତୁତ ହେଇଯାଇଛି। ଆଉ କିଛି ଜନ୍ତୁଣିରେ ମୁଁ ବନେଇ ଦେଇଥିଲି ମୋର ପ୍ଲେନ୍ ସେକା, ମାନେ ଯେଉଁଟାକି ଆମର ପୁର ନ ଦିଆ ହେଇକି ବନାଯାଏ। ତାପରେ ଏଇଠି ଆମର ପ୍ରସ୍ତୁତ ହେଇଥିଲା ଗରମା ଗରମ ମାଣ୍ଡିଆ କାକରା ଆଉ ବହୁତ ଟେଷ୍ଟି।